ଦେଖନ୍ତୁ ଦଳ ଭିତରେ ଯେହେତୁ ବିରାଟ ଦଳ ନିଶ୍ଚିତ ଭାବରେ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଥାଏ। ତ ଗୋଷ୍ଠୀ କନ୍ଦଳ ଯେତେବେଳେ ଟିକେଟ୍ ଆପ୍ଲାଏ କରାଯାଏ ସମସ୍ତଙ୍କର ଇଚ୍ଛା ଆଶା ଥାଏ। ମୋର ବି ଦେହ ଅସୁସ୍ଥ ଥିବାରୁ ମୁଁ ବେଶୀ କିଛି କାହାକୁ କହୁନଥିଲି, କିନ୍ତୁ ଦଳର ପର୍ଯ୍ୟବେକ୍ଷକମାନେ ଆସିକି ଯାହା ନିଷ୍ପତ୍ତି ନେଲେ ଏବଂ ଲୋକଙ୍କର ମତାମତ ନେଇକି ମୋତେ ଯେହେତୁ ବାଇ ଇଲେକ୍ସନ୍ ଉପଯୁକ୍ତ ପ୍ରାର୍ଥୀ ହିସାବରେ ଘୋଷଣା କଲେ, ନିର୍ବାଚନ ଘୋଷଣା ହେଲା ପରେ ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ନିର୍ମାଣ କରିଛନ୍ତି, ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେମାନେ ଯାହାକୁ ବି ଟିକେଟ୍ ଦେଲେ ସେମାନେ ସହଯୋଗ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ଆମେ ଦେଖୁଥିଲୁ 2014ରେ ଆପଣ ବଜାନଗରରୁ ଆପଣ ବିଜୟୀ ଲାଭ କରିଥିଲେ, ସେଠି ଆପଣ ତ୍ରିମୁଖୀ, ମୁଖ୍ୟତଃ ତ୍ରିମୁଖୀ ହିଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା କଂଗ୍ରେସ, ବିଜେପି ଆଣ୍ଡ ବିଜେଡ଼ି ଭିତରେ। ତ ଆପଣ 2019ରେ ହେଲେ ସମାନ ଧରଣର ତ୍ରିମୁଖୀ ପ୍ରତିଯୋଗିତା ହେବାକୁ ଯାଉଛି, ଯେହେତୁ କିଶୋର ପଟେଲ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି, ତ ଆପଣଙ୍କର କେମିତି ଆପଣ ଭାବୁଛନ୍ତି ଆପଣ ଜିତାପଟ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି କି? ଦେଖନ୍ତୁ 2014ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା, କିନ୍ତୁ 2019ରେ ତ୍ରିମୁଖୀ ହୋଇପାରିଲାନି, କାହିଁକିନା ସେଠାରେ କଂଗ୍ରେସ ପ୍ରାର୍ଥୀ ଦେଲା ନାହିଁ ଏବଂ ଆଲାଏନ୍ସ କଲେ କମ୍ୟୁନିଷ୍ଟରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ବାଇ ଇଲେକ୍ସନ୍ରେ, କଂଗ୍ରେସ ବି ପ୍ରାର୍ଥୀ ଦେଉଛି, କମ୍ୟୁନିଷ୍ଟ ବି ତା ପ୍ରାର୍ଥୀ ଦେବେ ଏବଂ ବିଜୁ ଜନତା ଦଳ ଏବଂ ବିଜେପି ବି ପ୍ରାର୍ଥୀ ଦେଉଛି। ଏହି ପରିସ୍ଥିତିରେ ଲୋକମାନେ ନିଶ୍ଚିତ ଭାବରେ, ଯେହେତୁ 30 ବର୍ଷ ହେଲା, 30 ବର୍ଷରୁ ଉର୍ଦ୍ଧ ବ୍ରଜରାଜନଗର ମୋର କର୍ମକ୍ଷେତ୍ର, ଗାଁ ଗାଁରେ ଘରେ ଘରେ ମୁଁ ଲୋକଙ୍କ ସାଙ୍ଗେ ପରିଚିତ ଏବଂ 30 ବର୍ଷ ହେଲା ସେ ଅଞ୍ଚଳରେ ମୋର ସଂଗ୍ରାମର ଭିତ୍ତିଭୂମି ପ୍ରତିଷ୍ଠା ହୋଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କର ସମସ୍ୟା, ଲୋକଙ୍କର ସାଙ୍ଗରେ ମୁଁ ଅଛି। ତେଣୁ ମୋର ଆଶା ତଥା ବିଶ୍ୱାସ ଏହି ନିର୍ବାଚନରେ ବିଜୁ ଜନତା ଦଳର ବାହୁବଳ, ଅର୍ଥବଳ ଏବଂ ପ୍ରଶାସନିକ ବଳ ଥିଲେ ମଧ୍ୟ ଲୋକମାନେ ଏକ ନିରପେକ୍ଷ ବ୍ରଜରାଜନଗରବାସୀ, ବହୁତ ସ୍ୱାଭିମାନୀ ଏବଂ ଅଲଗା ଧରଣର ଭୋଟର ସେମାନେ। ସେମାନେ କାହାରି ଧମକ ଚମକ, ପଇସା ପତ୍ରରେ ପ୍ରଭାବିତ ହୁଅନ୍ତି ନାହିଁ ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଅଭାବୀ ଏବଂ ଗରିବ ଶ୍ରେଣୀର, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହୁଅନ୍ତି। କିନ୍ତୁ ମୋର କ୍ଷେତ୍ରରେ ଯେହେତୁ ମୁଁ ଗରିବ ସାଙ୍ଗରେ ଲଢ଼େଇ ମୋର ଜାରି ରଖିଛି, ମୋର ବିଶ୍ୱାସ ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ। ଦେଖନ୍ତୁ, ସେଇଟା ମୋର ସୌଭାଗ୍ୟ ଏବଂ ବ୍ରଜରାଜନଗରବାସୀଙ୍କର ଆଶୀର୍ବାଦ। ଦୌଡ଼ରେ, ସବୁ ଦଳରେ ଦୌଡ଼ରେ ତ ଲୋକ ଥାନ୍ତି, ଭାରତୀୟ ଜନତା ପାର୍ଟିରେ ବି ଦୌଡ଼ରେ ପ୍ରାର୍ଥୀ ଥିଲେ, ଆଉ ସେ ଯେହେତୁ ମୋତେ ଉପଯୁକ୍ତ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି, ମୁଁ ନିଜକୁ ଗର୍ବିତ ମନେ କରୁଛି। ଗୋଟେ ନ୍ୟାସନାଲ୍ ପାର୍ଟି ଭାରତୀୟ ଜନତା ପାର୍ଟିରେ ମୋତେ ବିଶ୍ୱାସ କରିଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ବି ଦୌଡ଼ରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ମୋର ଭାଇ ଭାଇମାନେ ସେମାନେ ସହଯୋଗ ନିଶ୍ଚିତ ଭାବରେ କରିବେ। ବ୍ରଜରାଜନଗରରେ ଅନେକ ସମସ୍ୟା ଅଛି, ଆପଣ ଓପିଏମ୍ କାଗଜ କଲ୍ଠୁ ଧରିକି ବିସ୍ଥାପନ ଗୋଟେ ମୁଖ୍ୟ ମୁଦ୍ଦା ହେଉଛି। ଆଉ ଯଦି ଆମେ ସୀମାନ୍ତ ଅନ୍ଧେଷଣ ମଜା କଥା କହିବା, ସେଠି ଗୋଟେ ବିଚ୍ଛିନ୍ନତାବାଦର ସ୍ୱର ଶୁଭୁଛି। ଅନେକ ଏବେ ବି ଲୋକ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି, ଜଳସେଚନରୁ ବଞ୍ଚିତ ହେଉଛନ୍ତି, ତ ଆଗାମୀ ଦିନରେ ଆପଣ କେଉଁ ମୁଦ୍ଦାକୁ ନେଇକରି ହିଁ ଆପଣ ଦେଖନ୍ତୁ ଏଇ ଯେଉଁ ମୁଦ୍ଦା କହୁଛନ୍ତି, 19 ଖଣ୍ଡ ମୌଜା ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳର ମୁଁ ବହୁ, ଆଉ ମୁଁ ନିର୍ବାଚିତ ହେଲା ପରେ ସେ ଅଞ୍ଚଳରେ ଭାରତ ସ୍ୱାଧୀନ ହେଲା ପରେ ପିଇବା ପାଣିର ବ୍ୟବସ୍ଥା ନଥିଲା, ମହାନଦୀ ବୋହି ଯାଉଥିଲେ ବି ଲୋକମାନେ ଗୋଟେ କଥା କହୁଥିଲେ, ଜଳକୁ ଦେଖୁଛୁ କିନ୍ତୁ ନା କ୍ଷେତକୁ ଦେଇପାରୁଛୁ ନା ଅଞ୍ଜୁଳେ ପାଣି ପିଇପାରୁଛୁ। ତାକୁ ଆଧାର କରି ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ପାଖକୁ ମୁଁ ଯାଇଥିଲି ଏବଂ କୋଇଲାର ଯେଉଁ ରୟାଲ୍ଟି ପଳେଇ ଯାଉଥିଲା ବାହାରକୁ, ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ସେ କୋଇଲା ରୟାଲ୍ଟିକୁ ସେ ରୋକିଲେ ଝାରସୁଗୁଡ଼ା ବ୍ରଜରାଜନଗରବାସୀଙ୍କ ପାଇଁ। ଆଉ ସେହି ପଇସାରେ ରାଜ୍ୟ ସରକାରଙ୍କ ବଜେଟ୍ରୁ ଗୋଟିଏ ବି ପଇସା ଦିଆ ହେଉନଥିବା ବେଳେ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠି DMF ପାଣ୍ଠିରୁ ଆଜି ସେମିଲିଆ ଠାରେ 16 GP ପାଇଁ ଆଜି ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା ମୋର ପ୍ରପୋଜାଲରେ, ଏବଂ ମହୁଲପାଲିରେ କ୍ଷେତକୁ ଯିବା ପାଇଁ ଗୋଟେ ୱାଟର ମେଗା ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି, ଏବଂ ସେ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ମୋ ସମୟରେ ଗୋଟେ କଲେଜର ଦାବି କରି ଆସିଥିଲି ଏବଂ ସେ ଦାବି ମଧ୍ୟ ମୁଁ ହାରିଯିବାରୁ ଅଧାପନ୍ତରା ହୋଇକି ପଡ଼ି ରହିଛି। ହସ୍ପିଟାଲ ନଥିଲା, ମୋର ପ୍ରୟାସରେ ସେଠାରେ DMF ଫଣ୍ଡରୁ ଡକ୍ଟରର ନିଯୁକ୍ତି ହୋଇଥିଲା ଏବଂ ବିଭିନ୍ନ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ଗାଁ ଗାଁରେ ହୋଇଥିଲା। ତ ଲୋକମାନେ 19 ଖଣ୍ଡ ମୌଜାରୁ
ଆପଣ ଦେଖିବେ ଆଗାମୀ ନିର୍ବାଚନରେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେଉଁଭଳି ହିସାବରେ ସେମାନେ ଜନସମର୍ଥନ କରିବେ। ଆପଣ ଯେହେତୁ ଏଇଟା ଗୋଟେ ଉପନିର୍ବାଚନ ହେଉଛି, ଆପଣଙ୍କ କେତେ ଚ୍ୟାଲେଞ୍ଜ ରହିବ ଯେହେତୁ ଉପନିର୍ବାଚନ ବିଜେଡ଼ିର ଯେହେତୁ ରହୁଛି ବିଜେଡ଼ିର ଜିତା ପଦ କ'ଣ କହିବେ କେତେ ଚ୍ୟାଲେଞ୍ଜ? ଦେଖନ୍ତୁ ଚ୍ୟାଲେଞ୍ଜ ତ ପୁରା ମୋ ପାଇଁ ବହୁତ ଚ୍ୟାଲେଞ୍ଜ, କିନ୍ତୁ ଲାଇଫ୍ ଇଜ୍ ଏ ଚ୍ୟାଲେଞ୍ଜ, ୱି ଆକ୍ସେପ୍ଟ ଇଟ୍। ତେଣୁ ମୁଁ ସବୁବେଳେ ଚ୍ୟାଲେଞ୍ଜକୁ ଗ୍ରହଣ କରେ ଏବଂ ଧୈର୍ଯ୍ୟର ସହିତ ମୁଁ ମୋର ଲଢ଼େଇରେ ଅବତୀର୍ଣ୍ଣ ହୁଏ ଆଉ ଭଗବାନ ଉପରେ ବିଶ୍ୱାସ ରଖେ। ମୋର ଭୋଟର ଭାଇ ଭଉଣୀମାନଙ୍କର ଉପରେ ମୋ ଭରସା ବିଶ୍ୱାସ ଅଛି, ତାଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ଭାବୁଛି ନିର୍ବାଚନରେ ବିଜୟ ସୁନିଶ୍ଚିତ।